ଭଲ ବି ଆସୁନା ଦେଖ କୋଉଠି ଭଲ କି ରହୁଛି। ହ୍ୟାଲୋ ଗାଇସ୍, ଆଜି ମୁଁ ବ୍ଲଗ ଷ୍ଟାର୍ଟ କଲି ଆଉ ମୁଁ ଆଇଥିଲି ଏବେ କୋଉଠି କହିଲେ ଚଲିନି, ଖରା ହେଲାନି, ଭିଡ଼ିଓ କଲୁନି ଆଉ ଗାଡ଼ି ଚଲାଉଛି ଆଉ ଇଏ ମୋ ପଛରେ ବଇଛି ଆଉ ଆମେ ଏବେ ଘରକୁ ଯାଉଛୁ। ତାପରେ କ'ଣ ହବ ଆମେ ଆପଣଙ୍କୁ ଜଣେଇବୁ। ହ୍ୟାଲୋ ଗାଇସ୍, ଆମେ ଲାଇଟ୍ ହାଉସ୍ ପାଖାପାଖି ହେଇଗଲୁଣି ଆଉ ଆଗକୁ କୋଉଠି କୋଉଠି ଯାଉଛୁ ଲାଗି ରୁହନ୍ତୁ ଜାଣିବା ପାଇଁ। ଆଉ ଆମେ ଗୋଟେ ନୂଆ ଡାଇଲଗ୍ ଆମେ ଶିଖିଛୁ, ମିଶିକି କହିବୁ। अरे कहना क्या चाहते हो? ସାପୁଆ ଡାଇଲଗ। ଆମେ ସାପୁଆ ହେଇଥିଲୁ ଆଉ ଆମେ ଏଠି ଗାଡ଼ି ଯାଉଛୁ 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 ଯାଉଛୁ। कौन है ये लोग? कहाँ से आते हैं? ଗାଡ଼ି ଆମର 100ରେ ଯାଉଛି, ଦେଖନ୍ତୁ ଦେଖନ୍ତୁ ଗାଡ଼ି ଆମର 100ରେ ଯାଉଛି ହେଲା। ଲୁଚା ଲୁଚା ହଁ 100ରେ ଯାଉଛି ହମ୍ ଷ୍ଟାଇଲ୍। ଆମେ ଲାଇଟ୍ ହାଉସ୍ ପାଖରେ ହେଇଥିଲୁ ଆଉ କିଛି ଆଜି ମନ କଲା ଆମର ଟିକେ ଆଜି ମାଲ ବୋଲି ତଳେ ଗଡ଼ିବା ପାଇଁ ଆମେ ୱାଇନ୍ ସପ୍ ପାଖକୁ ପଳେଇ ଯାଇଛୁ। एहे रहा नहीं जाता, तड़प ही ऐसी है ना। नहीं सुके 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 ପଇସା ନାହିଁ ବେ ଥାଉ ବ୍ଲଗରେ କହିଦେବୁ। ବ୍ଲଗରେ କାଇଁ କହୁଛୁ? ରଖ ରଖ ପୁଅ ରଖ। ଆସନ୍ତୁ ଦେଖିବା କ'ଣ କ'ଣ ମାଲ ପିଉଛୁ। ମାଲ ଆମେ କ'ଣ କ'ଣ ଆଇଲୁ ଆପଣଙ୍କୁ ପରେ ଦେଖେଇବୁ। ଆଉ ଏବେ ଲାଇଟ୍ ହାଉସ୍ ଦେଖାଯାଉ। ଟିକେ ରୁହନ୍ତୁ ଟିକେ ଟିକେ ଆଜ୍ଞା ବିଲ୍ଡିଂ ପଛରେ। अबे जल्दी बोल, कल सुबह पनवेल निकलना है। ଆଜ୍ଞା ଦେଖନ୍ତୁ ଆଜ୍ଞା ଲାଇଟ୍ ହାଉସ୍ ଦେଖନ୍ତୁ। मजा आया। ଆଜ୍ଞା ଓଭରଟେକ୍ କରିବୁ ଆମେ ବୋଲେରୋ କୋଭଳି ଓଭରଟେକ୍ ଆମେ କରୁଛୁ। ଦେଖନ୍ତୁ ଦେଖନ୍ତୁ ये सब क्या देखना पड़ रहा है। अच्छा है मैं अंधा हूँ। आज्ञा। अरे ये कौन है? हे बेटे इस सज्जन को क्या तकलीफ है भाई? आमे हम गली पाखे पहुँचू गली भितर जाऊँ। देखो गलटा देखो गलटा देखो गाई फाई सब अच्छे आम गली। क्या सीन है। आज्ञा मुझे ब्लग तो करूँ किसी देखा आप नहीं मुझे किसी जिन देखिए आप मनोरंजन करुँच ये मोर आउ जोड़े सांग ये मनोज आप जानते स्टोरी जो दिए माने लेडीज मानकर भल से समझ रहे हो, समझ रहे हो आप, समझ रहे हो। बैक बॉय देव कौच विषय कौच विषय पर कह सी 13 देखिए आज्ञा देखिले तो देखिले आप जानी पारे कौन कह विषय जानले